ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ଡୁ ଅଜାଙ୍କ ସହ ରାମେଶ୍ୱରରୁ ତୀର୍ଥଯାତ୍ରା କରି ଫେରିବା ସମୟରେ ସେଠାରେ ଶୁଣିଥିବା ଭଗବାନ ରାମଙ୍କର କଥାରେ ବର୍ଣ୍ଣିତ ମହାବଲୀ ହନୁମାନଙ୍କ ପ୍ରତି ଆଖି ଲଖିଯାଇଛି, ଆଉ ସେ ଅଜାଙ୍କୁ ଜିଦ୍ କରି ମହାବଲୀ ହନୁମାନଙ୍କ ଉପରେ ଆହୁରି ଜାଣିବା ପାଇଁ ଇଚ୍ଛୁ। କିରେ, ଆସିବିନି ବୋଲି କାନ୍ଦୁଥିଲୁ, ଏବେ କ'ଣ ଆହୁରି କଥା ଶୁଣିବାକୁ ଇଚ୍ଛା ତୋର? ହଉ, ତୁ ଯଦି ଚାହୁଁଛୁ ତାହେଲେ ଶୁଣୁ। ଆଜି ମୁଁ ତୋତେ ମହାବଳୀ ହନୁମାନଙ୍କ ଏମିତି ଏକ କଥା କହିବି, ଯେଉଁଥିରେ ହନୁମାନଙ୍କ ଭଗବାନ ରାମଙ୍କ ପ୍ରତି ଭକ୍ତି ଓ ଆଉ ରାମ ନାମର ସାହସ ଆଉ ବୁଦ୍ଧିରେ ମହାବଳୀ ହନୁମାନ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିପାରିଛି। ରାକ୍ଷସ ରାଜା ରାବଣଙ୍କ ପୁତ୍ର ଇନ୍ଦ୍ରଜୀବିତ ମେଘନାଦଙ୍କ ଶକ୍ତିବାନରେ ଭ୍ରାତା ଲକ୍ଷ୍ମଣ ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ସମସ୍ତ ବାନର ସେନା ଶକରେ ଥିଲେ। ସୁସେନ ବୈଦ୍ୟଙ୍କ ପରାମର୍ଶ ଅନୁସାରେ ସଞ୍ଜୀବନୀ ବୁଟି ଆଣିବା ପାଇଁ ମହାବଳୀ ହନୁମାନ ଦ୍ରୋଣାଗିରି ପର୍ବତ ଅଭିମୁଖେ ବାହାରି ପଡ଼ିଲେ। ଆଉ ସେହି ସମୟରେ ଦୁରାଚାରୀ ରାବଣ କାଳନେମି ନାମକ ରାକ୍ଷସଙ୍କୁ ସ୍ମରଣ କରି ମହାବଳୀ ହନୁମାନଙ୍କ ଯୋଜନାକୁ ଅସଫଳ କରିବା ପାଇଁ ଆଦେଶ ଦେଉଥାଏ। କାଳନେମି ଯେମିତି ସଙ୍କଟମୋଚନଙ୍କ ନାମ ଶୁଣିଲା, ସେ ଭୟଭୀତ ହୋଇଗଲା। ସ୍ୱାମୀ, ଆପଣ ସେଇ ବାନରଙ୍କୁ ଅଟକାଇବା ପାଇଁ ମୋତେ ଆଦେଶ ଦେଉଛନ୍ତି, ଯିଏ 100 ୟୋଜନ ସମୁଦ୍ର ଲଙ୍ଘି ନିଜ ଲାଙ୍ଗୁ ଦ୍ୱାରା ସମଗ୍ର ଲଙ୍କା ଭସ୍ମ କରିଦେଲା ଆଉ ରାଜକୁମାର ଅକ୍ଷୟଙ୍କୁ କିଡ଼ା ଭରି ଗୋଟେ ପ୍ରହାରରେ ବଧ କରିଦେଲା। କ୍ଷମା ସ୍ୱାମୀ, ମୁଁ ହନୁମାନଙ୍କ ସାମ୍ନା କରିପାରିବି ନାହିଁ। କାଲ ନେମି, ମୁଁ ଜାଣିଛି ଯେ ତମେ ହନୁମାନଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବନି। ହେଲେ ଛଳ ମାଧ୍ୟମରେ ହନୁମାନଙ୍କୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଟକାଇବା ପାଇଁ ଷଡ଼ଯନ୍ତ୍ର ରଚ, ଯେମିତିକି ସେ ବନବାସୀ ଲକ୍ଷ୍ମଣ କାଲିର ସୂର୍ଯ୍ୟୋଦୟ ଦେଖିପାରିବନି ଆଉ ଭାତୃ ବିୟୋଗରେ ରାମ ବି ଯୁଦ୍ଧରେ ଦୁର୍ବଳ ପଡ଼ିଯିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତୁଣ୍ଡେ ଥାଉ ତୁମ ନାମ ପ୍ରଭୁ ସର୍ବଦା, ତୁମ ଚରଣରେ ଆଶ୍ରୟ ଦିଅ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଇଏ କ'ଣ ମୁଁ ଶୁଣୁଛି? ଲଙ୍କା ଆଖପାଖରେ ମୋ ପ୍ରଭୁଙ୍କ ନାମ ଯାଏ କିଏ, ସେ ଧର୍ମାତ୍ମା। ତାଙ୍କ ଦର୍ଶନ ଲାଭ କରି ଆଗମାର୍ଗ ଯିବି। ପ୍ରଣାମ ମୁନିବର। ଏହିପରି ଭାବରେ ଛଦ୍ମବେଶରେ ଥିବା କାଲନେମି ମହାବଳୀ ହନୁମାନଙ୍କୁ କହିଲେ ଯେ ସବୁ କାମ ଭଗବାନ ରାମ ସଫଳ କରିଦେବେ। ତମେ ଏ ପାଖରେ ଥିବା ନଦୀରେ ସ୍ନାନ କରି ଆସ, ଆଉ କିଛି ମନ୍ତ୍ର ଶିକ୍ଷା କର। ଆଉ ପ୍ରଭୁ କାର୍ଯ୍ୟରେ ବିଳମ୍ବ ହେବ ଭାବି ହନୁମାନ ଯଥାଶୀଘ୍ର ସ୍ନାନ କରିବା ପାଇଁ ନଦୀ ଭିତରକୁ ଗଲେ। ନଦୀରେ ସ୍ନାନ କରୁଥିବା ସମୟରେ ହଠାତ୍ ଗୋଟେ ବିଶାଳ କୁମ୍ଭୀର ଆସିଲା ଆଉ ହନୁମାନଙ୍କ ସହ ଭୀଷଣ ଯୁଦ୍ଧ ହେଲା ଏବଂ ସେହି କ୍ଷଣି ସେ କୁମ୍ଭୀର ଗୋଟେ ଦେବକନ୍ୟାରେ ପରିଣତ ହୋଇଗଲ। ଏଥିରେ ଚକିତ ହୋଇ ଆଞ୍ଜନେୟ ଏହି କି ଲୀଳା ପଚାରିବାରୁ ଦେବକନ୍ୟା ଜଣଙ୍କ କହିଲ ଯେ ଏହା ହେଉଛି ଲୀଳାଧରଙ୍କ ଲୀଳା। ମୁଁ ଋଷିଙ୍କ ଦ୍ୱାରା ଶ୍ରାପିତ ହୋଇ ଏଠି ଏହି ନଦୀରେ ଆପଣଙ୍କ ପ୍ରତୀକ୍ଷାରେ ଥିଲି ଏବଂ କାଳନେମିଙ୍କ ବାସ୍ତବତାର ରହସ୍ୟ ବି କହିଦେଲେ।